ପାଖରେ ପ୍ରୋଗ୍ରାମ କରିଥିଲି ଖେରାଙ୍ଗ ଆମର ବାହାନଗା ପାଖରେ ପ୍ରୋଗ୍ରାମ ଗୋପାଳପୁରୁ ଆଉ ମୋତେ ହଠାତ୍ ମୁଁ ଯେହେତୁ ପ୍ରୋଗ୍ରାମ କରିଥିଲି ଆଉ ତାଙ୍କ ମାନେ ତାଙ୍କ ଝିଅ ହଠାତ୍ ଇମର୍ଜେନ୍ସି ଗୋଟେ ତାଙ୍କର ମେସିନ୍ରେ ଧାନ ପିଠା ହେଉଥିଲା ସେ ମେସିନ୍ ବାଇ ମିଷ୍ଟେକ୍ରେ ତାଙ୍କ ମୁଣ୍ଡଟା ଖପୁରୀଟା ଉଡ଼ିଗଲା ଖପୁରୀଟା ଉଡ଼ିଯିବାରୁ ଏକଦମ 10 ଲକ୍ଷ ଟଙ୍କା କାର୍ଡ ଥିଲା ସରିଗଲାନି କେତେବେଳେ ତାପରେ ମୋ ନମ୍ବର କେମିତି ଯାହା ମୋତେ ପାଇକି ପାଇଲେ ନମ୍ବର ନାଇଁ ପାଇକି ତାପରେ ମୋତେ କହିଲେ ରାନୀ ଆଉ ମୋତେ ଟିକେ ଆପଣ ଆମର ଏତେ ହେଲ୍ପ କରୁଛନ୍ତି ଆମକୁ ଟିକେ ହେଲ୍ପ କରନ୍ତୁ ଆଉ ପଇସା ନାହିଁ ଆମେ କାହିଁକି ମୁଁ ଆଉ କେମିତି କ'ଣ କରିବୁ ଆମେ ମାଗି ଯାଇକି ଘର ବୁଲିକି ଆଉ ପଇସା କିଏ 100 ଟଙ୍କା 50 ଟଙ୍କା କିଏ 200 ଟଙ୍କା ଦେଉଛନ୍ତି ମୋ ଝିଅର କେମିତି ଟ୍ରିଟମେଣ୍ଟ ହେଇପାରିବ ଏ କଥା ଶୁଣିକି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି ମୁଁ କହିଲି ଆପଣ ବ୍ୟସ୍ତ ହୁଅନ୍ତୁନି ଯେହେତୁ ମୋ ପାଖରେ ଆସିକି ପହଞ୍ଚିଲେ ମୁଁ ସବୁ ବି ସୁବିଧା କରେଇବି ଆପଣ ବ୍ୟସ୍ତ ଆପଣଙ୍କ ଝିଅ ଦାୟିତ୍ୱ ହେଉଛି ସିଏ ହେଉଛି ଆପଣ ହେଉଛନ୍ତି ମୋ ମା ଆଉ ସେ ଝିଅ ବି ହେଉଛି ଆପଣଙ୍କର ଝିଅ ମୋର ବି ଗୋଟେ ସାନ ଭଉଣୀଟିଏ ଭବିଷ୍ୟତ ମାନେ ଛୋଟ ପିଲାଟିଏ ଆଉ ବର୍ତ୍ତମାନ 9 କ୍ଲାସ୍ରେ ପଢ଼ୁଛି ତାକୁ 14 ବର୍ଷ ମାନେ ଭବିଷ୍ୟତ ଦେଖିବା ଆଗରୁ ମାନେ ସିଏ ତା ଭବିଷ୍ୟତ ଅନ୍ଧାର ହେଇଥିଲା ମାନେ ଅନ୍ଧାର ଆଡ଼ିକି ଚାଲିଯାଉଛି ଆଉ ବହୁତ ସିରିୟସ୍ କ୍ରିଟିକାଲ ମାନେ ଆଇସିୟୁରେ ଅଛନ୍ତି କ୍ରିଟିକାଲ ଇଏରେ ଅଛନ୍ତି ଆଇସିୟୁରେ ଅଛନ୍ତି ଆଉ କାର୍ଡ଼ରେ 10 ଲକ୍ଷ ଟଙ୍କା ଅଲରେଡ଼ି ସରିଗଲାଣି ଆଉ ମୁଁ ଏତିକି ସହଯୋଗ ଯାହା ମୁଁ ମୋତେ ଖବର ପାଇଲି ମୁଁ ଆସି ମାଆଙ୍କ ପାଖରେ ପହଞ୍ଚିଲି ମୁଁ ସହଯୋଗ କଲି ଆଉ ଆଗରୁ ବି ଆହୁରି ସହଯୋଗ କରିବି କିନ୍ତୁ ମୁଁ ବି କଥା ହେଇଛି ଆପଣମାନଙ୍କ ମାଧ୍ୟମରେ ଯାହା ମିଡ଼ିଆ ପାଇଁ ମୁଁ ଏତେ ସହଯୋଗ ଥ୍ୟାଙ୍କ ୟୁ ସୋ ମଚ୍ ମୋ ମାନେ ମୁଁ ଏମିତି କେସ୍ ଆପଣଙ୍କୁ କହିଲି ଆପଣମାନେ ଆସିଲେ ମାନେ ଲୋକମାନଙ୍କ ପତ୍ର ସାମ୍ନାକୁ ଆଣନ୍ତୁ ଓଡ଼ିଶାର ଲୋକମାନଙ୍କର ଗୋଟେ ଗୋଟେ ଟଙ୍କା ଗୋଟେ ଜୀବନ ବଞ୍ଚିଯିବ ଗୋଟେ ଅନ୍ଧାର ମାନେ ଭବିଷ୍ୟତକୁ ଚାଲିଯାଉଥିବା ଗୋଟେ ଝିଅ ପୁଣି ଭବିଷ୍ୟତ ମାନେ ଗଢ଼ିବ ପୁଣି ଭବିଷ୍ୟତ ଦୁନିଆ ଦେଖିବ ପ୍ଲିଜ୍ ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ବହୁତ ଇମ୍ପୋର୍ଟାଣ୍ଟ ପ୍ଲିଜ୍ ଏଇ ମାଆଙ୍କୁ ଆଉ ଗୋଟେ ଝିଅକୁ ଆପଣଙ୍କର ଝିଅ ହେଇପାରେ ଆପଣଙ୍କର ଭଉଣୀ ହେଇପାରେ ଆପଣଙ୍କର ବି ସବୁକିଛି ଗୋଟେ ପରିବାର ହେଇପାରେ ଟିକିଏ ଗୋଟେ ଗୋଟେ ଟଙ୍କା ହେଲ୍ପ କରନ୍ତୁ ଆଉ ମାନେ ଝିଅଟା ଟିକିଏ ବଞ୍ଚିଥିଲି ମୋର ରିକ୍ୱେଷ୍ଟ ଆଉ ମୁଁ କଥା ବି ହେଇଛି ଆଉ ମାନେ ଫାଇଭ୍ ଜି କେମିତି କାର୍ଡ଼ର ମାନେ ଅଧିକରୁ ଅଧିକ ଆହୁରି ପଇସା ଆସିପାରିବ ମୁଁ କଥା ହେଇଛି ଆଜି ଆଉ ସେ ବ୍ୟବସ୍ଥା ବି ମୁଁ କରିବି କିନ୍ତୁ ଜନସାଧାରଣଙ୍କର ଓଡ଼ିଶା ଲୋକମାନଙ୍କର ନିହାତି ସପୋର୍ଟ ଦରକାର ଆଉ ନିହାତି ଗୋଟିଏ ଗୋଟେ ଟଙ୍କା ଦେଲେ ଗୋଟେ ଝିଅର ଜୀବନ ବଞ୍ଚିଯିବ ଆଉ ଗୋଟେ ଝିଅର ମାନେ ମାନେ ତ ଦୁନିଆ କ'ଣ ଦେଖିପାରିବ।